ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦ ଉତ୍ସାହର ସହିତ ପାଳିତ ହେଉଛି ମହାନ କୃଷି ଭିତ୍ତିକ ପର୍ବ ନୂଆଖାଇ। ଆଉ ନୂଆଖାଇକୁ ନେଇ ଗାଁଠୁ ସହର ଉତ୍ସବ ମୁଖରିତ ହୋଇ ଉଠିଥିବା ବେଳେ ଘରେ ଘରେ ପିଠାପଣା ଓ ଭୋଜିର ଆସର ଜମିଛି। ଆପଣ ଜାଣିଥିବେ ଏହି ନୂଆଖାଇ ପର୍ବ ହିନ୍ଦୁମାନେ ପାଳନ କରିଥାନ୍ତି, କିନ୍ତୁ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ଗୋଟିଏ ମୁସଲିମ ପରିବାର ନୂଆଖାଇ ପାଳନ କରୁଛନ୍ତି। ଘରେ ପିଠାପଣା ତିଆରି କରି ହିନ୍ଦୁ ରୀତିନୀତି ପରମ୍ପରାକୁ ପାଳନ କରିବା ସହିତ ଧୁମ୍ଧାମ୍ରେ ଏହି ନୂଆଖାଇ ପାଳନ କରୁଛନ୍ତି। ବରଗଡ଼ ଜିଲ୍ଲା ଖଜୁର ଟିକ୍ରା ପଡ଼ା ୱାର୍ଡ 7ର ମହମ୍ମଦ ସିରାଜ ଖାନଙ୍କ ପରିବାର। ତାଙ୍କ ପରିବାରରେ ଦୁଇ ପୁଅ ସଲମାନ ଓ ମୌସିନ ଓ ତାଙ୍କ ଧର୍ମପତ୍ନୀ ଜେବୁନ ନିଶା। ସେମାନେ କାହିଁ କେଉଁ କାଳରୁ ଏହି ନୂଆଖାଇ ପର୍ବକୁ ପାଳନ କରିଆସୁଛନ୍ତି? हमारे पश्चिम उड़ीसा का बहुत बड़ा त्यौहार है ये, हम सब कोई मिलजुल के मनाते हैं। ये तो है हमारा हिंदू भाई का त्यौहार है, लेकिन ये कि हम हिंदू मुस्लिम सिख सब भाई बहन मिल के सब हम लोग मनाते हैं त्यौहार। हमारा फेस्टिवल भी उन लोग मनाते हैं, उनका फेस्टिवल भी हम लोग मनाते हैं। बस सब कोई मिलजुल के रहें और सबसे यही कि सबको माने नुआखाई जोहार और सबका बहुत बहुत ये है कि आप सबको हंसी खुशी से रहें, सब मिलजुल के रहें, भाईचारा मोहब्बत से रहें। ସେମାନଙ୍କ କହିବା ଅନୁସାରେ ଯେମିତି ଆମେ ଓଡ଼ିଶାରେ ରହିଆସୁଛୁ ଓ ନୂଆଖାଇ ଗୋଟିଏ ଭାଇଚାରାର ପର୍ବ, ତେଣୁ ଏହି ନୂଆଖାଇକୁ କାହିଁ କେତେ ବର୍ଷରୁ ପାଳନ କରିଆସୁଛନ୍ତି ଏହି ମୁସଲମାନ ପରିବାର। ନୂଆଖାଇର ବଡ଼ ପର୍ବଟେ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାର, ସେଥିଲାଗି ଆମେ ଏଇଟା ବହୁତ ସାଲ ହେଲାନ ଆମେ ମନାତେଲ ଆସୁଛୁ। ଆମେ ଆଉ ଘରେ ଯେତିକି ବି ଆମେ ରହୁଛୁ ଖାଉଛୁ ଏଇଟା ମନାଉଛୁ, ଯେନ୍ତାକି ଯେତିକି କିଷାନ ଚାଷୀମାନେ ଯେନ୍ଟା ସବୁ ହେଇଛନ୍ତି ଜିନିଷଟା କରୁଛନ୍ ଆମର ଲାଗି, ସେଥିର୍ଲାଗି ଆମେ ଏଇଟା ଆମେ ପାଳନ କରୁଛୁ। ଆଉ ସେଥିର୍ଲାଗି ଆମେ ଯେତିକି ବି ହେଲାନ ଆମେ ମୁସଲିମ ହଉ ତ ଆମେ ହିନ୍ଦୁମାନଙ୍କର ଯେମିତି ପର୍ବଟା ଅଛେ, ଯେହେତୁ ଆମେ ମନଉଛୁ ସେମାନେ ବି ଆମର ଇଦ୍ ତ୍ୟୋହାରରେ ଆମକୁ ଆମର ବଧେଇଟା ଦେସନ୍। ଏଇଟା ନୂଆଖାଇର ପର୍ବ ଏଇଟା ଖାସ କରି ଚାଷୀମାନଙ୍କର ଲାଗି ବହୁତ ଏହେମ ରଖ୍ସି ଏଇଟା। ଆଉ ଏଇ ନୂଆଖାଇ ପର୍ବକେ ଆମେ ସବୁବେଳେ ମାନତେ ଲାଗୁଛୁ ଏଇଟା, ଆମେ ଯେହେତୁ ଏଇଟା ଇଷ୍ଟଦେବୀର ଏଇଟା ଧାନକେ ଏଇଟା ପୂଜା କରସନ୍ ଏଇଟା, ସେଥିଲାଗି ଆମେ ଘରେ ଏଇଟା ସବୁବେଳେ ନୂଆଖାଇ ଏଇଟା ପାଳନ କରୁଛୁ ଏଇଟା। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।